ଦେଖ ଆମ ଝିଅ ଏଠି ତାର କି ଖେଳର ତାର କାମ କରୁଛି। ଏଇଟା କଣ କରୁଛ? ତମ ଘର କୋଉଠି ଝିଅ? କୋଉଠି ତମ ଘର? ଏଇଟା କଣ ତମ ଘର? ଏଇଟା ତମ ଘର ନୁହଁ, ଏଇଟା ଆମ ଘର। ଏଇଟା ତମ ଘର ନୁହଁ। ବାଟେଇବ? କଣ ବାଟେଇବ? ତମ ବାପା ନା କଣ କହିଦେଲି ଝିଅ? ଆଉ ତମ ମାମା ନା? ଆଉ ଜେଜେମା ନା? ଜେଜେମା ନା କଣ? ମାନିନି। ତମ ନା କଣ? ଆମ ଅପା କାଇଁ? ଅପା ଏ ଅପା ଏଇଟା ଅପା ନା କଣ କହିଦେଲ ଟିକେ? ଝିଅ ଅପା ନା କଣ? ସୁନି କଣ? ସୁନି ଅପା କଣ? ସାନ ଅପା ନା କଣ? ବିଫାର ସିଫାର କରୁଛ? କଣ କରୁଛ? ମକ୍କୁ କରୁଛ? ଏ ଫର ଝିଅ ଏ ଫର ଝିଅ ଏ ଫର କହୁନି ବେଟା। B for C for D for C for तो हमने देखे तो माउसी गला A for B for C for